କୋଭିଡ୍ ମହାମାରୀ ପାଇଁ ଯେଉଁ ସବୁଠୁ ବଡ଼ ଅସ୍ତ୍ର ଥିଲା ସେ ହେଉଛି ଯେ ଆମେ ସମସ୍ତେ ଭ୍ୟାକ୍ସିନ୍ ନେବାର ନିହାତି ଆବଶ୍ୟକ ଥିଲା ଏବଂ ଏଇ ଭ୍ୟାକ୍ସିନ୍ ଡ୍ରାଇଭ୍ ସାରା ବିଶ୍ୱରେ ଭାରତ ଥିଲା ନିଆରା ଏବଂ ଆଜି ଭାରତ 100 କୋଟି କ୍ରସ୍ କରିଛି ଏବଂ ଯେଉଁଟାକି 100 କୋଟି ଭ୍ୟାକ୍ସିନେସନ୍ ହୋଇଛି ଯେଉଁଟା ଆମ ପାଇଁ ଆଜି ଗୋଟେ ସବୁଠୁ ବଡ଼ ଦିନ ଯେ ଆମେ ଭାରତରେ 100 କୋଟି ଲୋକ ଭ୍ୟାକ୍ସିନ୍ ନେଇପାରିଛନ୍ତି ଏବଂ ସେଥିପାଇଁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରତ୍ୟେକ ଭାରତୀୟଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ତା ସହିତ ବିଶେଷ କରି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଏବଂ ତାଙ୍କ ଲିଡରସିପ୍ରେ ଯେଉଁମାନେ ରାତି ଦିନ ଏକାଠି କରି ଏଇ ଭ୍ୟାକ୍ସିନେସନ୍ ପାଇଁ କାମ କରିଛନ୍ତି ଏବଂ ଆଜି ଏ ସକ୍ସେସ୍ ହୋଇପାରିଛି ଯେ 100 କୋଟି ଭାରତୀୟ ଭ୍ୟାକ୍ସିନ୍ ନେଇପାରିଛନ୍ତି ସେଥିପାଇଁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ।